ଆପଣମାନେ ବି ଏଇ କଣ୍ଡିସନରେ ଅଛନ୍ତି କି? ଆପଣମାନେ କେବେ ଏହା କରୁଛନ୍ତି କି? କଣ ଆପଣ ବି ଆଲାରାମର ସ୍ନୁଜ୍ ବଟନକୁ କ୍ଲିକ୍ କରିକି ଏଗେନ୍ ଶୋଇପଡନ୍ତି କି? ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆପଣ ସ୍ନୁଜ୍ ବଟନକୁ କ୍ଲିକ୍ କରନ୍ତି, ଆପଣ ପୁଣି ନିଜର ସ୍ଲିପିଂ ସାଇକେଲକୁ ଏଗେନ୍ ଆରମ୍ଭ କରନ୍ତି। ଆଉ ସେଇ ସ୍ଲିପିଂ ସାଇକେଲ ଆପଣଙ୍କର 45ରୁ 60 ମିନିଟର ହୋଇଥାଏ। ଯେତେବେଳେ ଆପଣ 10 ମିନିଟ ପରେ ଉଠନ୍ତି, ତ ଆପଣଙ୍କର ସ୍ଲିପିଂ ସାଇକେଲକୁ ଆପଣ ଭାଙ୍ଗି ଦିଅନ୍ତି ଆଉ ତାକୁ କୁହନ୍ତି ସ୍ଲିପ୍ ଇନର୍ସିଆ। ଉଠି ତ ଗଲେ, କିନ୍ତୁ 4 ଘଣ୍ଟା ପାଇଁ ଆଉ ବ୍ରେନ୍ ସ୍ଲୋ ହେଇଯିବ। ଥିଙ୍କିଂ ଲେଭଲ ସ୍ଲୋ ହେଇଯିବା ସହ ଆପଣଙ୍କୁ ଟାୟାର୍ଡ ଲାଗିବ, ହେଡେକ୍ ହବ, ମୁଣ୍ଡ ଭାରି ଭାରି ଲାଗିବ, ଆପଣଙ୍କୁ ଏନର୍ଜି ଡାଉନ ରହିବ। ଦିନ ଯାକ ଆପଣଙ୍କୁ ସ୍ଲିପି ଫିଲ୍ ହବ, ନିଦ ଲାଗିବ ଆଉ ସବୁ କଥାରେ ଚିଡ଼ଚିଡ଼ା ଲାଗିବ, କାମ କରିବାକୁ ଇଚ୍ଛା ହବନି ଆଉ ମୁଣ୍ଡ ବିନ୍ଧା ବେଶୀ ରହିବ ଆଉ ଆପଣଙ୍କୁ ଭଲ ଫିଲ୍ ହବନି। ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। Learn more, share more.